ଆମ୍ବ ରସ କାଢ଼ୁଛି। ଆମ୍ବ ରସ। ମୋ ବୋଉ ଆଜିକି 12 ବର୍ଷ ହେଲା ବ୍ରେନ୍ ହେମରେଜ୍ ପାରାଲିସିସ୍ରେ ପୀଡ଼ିତା। ସେ ପ୍ରାୟ କିଛି ଜାଣେନି। ଟିକେ କ'ଣ ଭଲ ମନ୍ଦ ଥିଲେ ଖାଇବାକୁ ଦିଏ, ସେ ଖାଏ। ଆଉ ଆମ୍ବ ଦିନରେ ଆମ୍ବ ଟିକେ ଦିଏ ଖାଇବାକୁ। ତାପରେ ଆମ୍ବଟା ଭଲ ଅଛି କି ନାହିଁ ଆମେ ତ ଜାଣିବାକୁ ପଡ଼ିବ। ଭଲ ଅଛି, ଜାଣୁନି ନା, ସେଥିପାଇଁ ପ୍ରଥମେ ଆମେ ଚାଖିକିରି ତାକୁ ଦେବାକୁ ପଡ଼ିବ। ସେଥିପାଇଁ ମୁଁ ଆମ୍ବଟା ଟିକେ ଚାଖିଲି। ସେ ବ୍ରେନ୍ ହେମାରେଜ୍ ପାରାଲିସିସ୍, 3ଟି ଅଙ୍ଗ କାମ କରୁନି, କ'ଣ କରିବ? କାହିଁ ବୋଉ, ଆଁ କଲୁ, ଆଁ କରେ। ଆମ୍ବ ଦିନରେ ଆମ୍ବ, ମିଠା ଦିନରେ ମିଠା, ଯାହା ଟିକେ ଦିଆହେଉଛି। ବି ପି ତ ବହୁତ କମ୍ ନାହିଁ, ଡାଇବେଟିସ୍ ନାହିଁ, କିନ୍ତୁ କୋଲେଷ୍ଟ୍ରଲ୍ ଯୋଗୁଁ ସିଭିଏ ହେଇଗଲା, ସେରିବ୍ରୋ ଭାସ୍କୁଲାର ଆକ୍ସିଡେଣ୍ଟ, ଯାହାଫଳରେ ବ୍ରେନ୍ ହେମରେଜ୍ ପାରାଲିସିସ୍, 3ଟି ଅଙ୍ଗ କାମ କରୁନି। ଆଜିକି 12 ବର୍ଷ ହେଲା ତା ସେବା ଚାଲିଛି। ଖାଇଦେ। ଆଉ ଖାଇବାକୁ ଦେଲେ ତ ଖାଉଛି, ଭଲ ଭାବେ ଜାଣିବାକୁ ନାହିଁ। ମୋ ନାଁ କ'ଣ ବୋଉ? ମୋ ନାଁ କ'ଣ? ମୋ ନାଁ କ'ଣ? ସେ ଜାଣି ବି ପାରିବନି। କେତେବେଳେ କହିବ, କେତେବେଳେ ନାହିଁ। ଆଙ୍ଗରେ ମନେ ପଡ଼ିଲେ କହିବ, ନହେଲେ ନାହିଁ। ସେବା ଚାଲିଛି। ଭଗବାନ କେତେ ଦିନ ରଖିଛନ୍ତି। ଆଙ୍ଗରେ ବେଶୀ ଅଧିକ ଦେଲେ ମଧ୍ୟ ବାନ୍ତି ହେଇଯିବ, ଝାଡ଼ା ହେଇଯିବ। ତାକୁ ଭାବି ଚିନ୍ତିକି ଦେବାକୁ ପଡ଼ୁଛି। ଆମେ ଖାଉଛେ, ତାକୁ ଦେବାନି, ସେ ପଡ଼ିଛି ବୋଲିକିରି। ସ୍ୱାଦ ଲାଗିଲା କି? ସ୍ୱାଦ ଲାଗିଲା? ଆଁ, କାହିଁ କ'ଣ ଖାଇଲୁ କହିଲୁ? ଏଇଟା ମୁଁ ଦେଲି କ'ଣଟା? କ'ଣ ଏଇଟା ମୁଁ ଯେଉଁ ଦେଲି, ଏଇଟା କ'ଣ? ଏଇଟା କ'ଣଟା? କି ବାସ୍ନା ହେଲା? ଜାଣିପାରୁନୁ? ଏଇଟା ଆମ୍ବଟା, ଆମ୍ବ ବାସ୍ନା, ଆମ୍ବଟା, ଆମ୍ବ ରସ କାଢ଼ିକି ଦେଲି। ହଁ, ଭଲ ଲାଗିଲା କି? Very good. ହଉ।